ସମାଜର ଆଲୋଚନା ମାଧ୍ୟମରେ ପ୍ରଭାବିତ କରିପାରିବେ। ମୁଁ ତ ଆପଣ ସିଧା ପ୍ରଶ୍ନ ପଚାରୁଛି, ମୁଁ ତ ଆପଣ ସ୍ପଷ୍ଟ ପ୍ରଶ୍ନ ପଚାରୁଛି, ଯୋଉଟାକି ଟେଲିଭିଜନ ଅନୁଷ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ଓଡ଼ିଶାର 4.5 କୋଟି ଲୋକ ଦେଖୁଛନ୍ତି। ମୁଁ ତ ସ୍ପଷ୍ଟ ପ୍ରଶ୍ନ ଆପଣ ପଚାରୁଛି, ଆପଣ ଅମାବାସ୍ୟା ପୂର୍ଣ୍ଣବିନ ସବୁଥିରେ ଜୁଆର ବନ୍ଦ କରିଦେବେ? ଆପଣ ଅମାବାସ୍ୟା ପୂର୍ଣ୍ଣମୀରେ ସମୁଦ୍ର ଜୁଆର ବନ୍ଦ କରିଦେବେ? ଆପଣ ଲୋକଙ୍କ ଧର୍ମିକ ଭାବନାକୁ ଆଘାତ ଦେଇପାରିବେ? ଆଜି ଯୋଉ ପରାଗ ସମୟ ନିର୍ଦ୍ଧାରଣ କରାଯାଇଛି ସେଟା ଜ୍ୟୋତିଷ ବିଦ୍ୟା, ଜ୍ୟୋତିଷ ବିଦ୍ୟା ଆଧାରରେ ଏହା ନିର୍ଦ୍ଧାରିତ କରାଯାଇଛି ବର୍ଷକ ଆଗରୁ, ତାହା ଠିକ ହେବାକୁ ଯାଉଛି, ସେଇଟାକୁ ଆପଣ ଅସ୍ୱୀକାର କରିପାରିବେ? ଆପଣଙ୍କର ମେଷ ତୁଳ ବିଛା ମକର କୁମ୍ଭ ମୀନ ରାଶିମାନଙ୍କୁ ଗ୍ରହଣ ଦେଖିବା ମନା କରାଯାଇଛି, ଆପଣ ତାକୁ ଅସ୍ୱୀକାର କରିପାରିବେ? ଗର୍ଭିଣୀ ସ୍ତ୍ରୀ ଲୋକଙ୍କୁ ଗ୍ରହଣ ଦେଖିବା ମନା କରାଯାଇଛି, ଆପଣ ତାକୁ ଅସ୍ୱୀକାର କରିପାରିବେ? ବର୍ତ୍ତମାନ ଆପଣଙ୍କ ଗ୍ରହଣ ସମୟରେ ଖାଇବା ପାଇଁ ମନା କରାଯାଇଛି, ଆପଣ ତାକୁ ଅସ୍ୱୀକାର କରିପାରିବେ? ଆପଣଙ୍କ ଯେଉଁମାନେ ଧର୍ମକୁ ବିଶ୍ୱାସ କରୁଛନ୍ତି, ପରମ୍ପରାକୁ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଧାର୍ମିକ ପରମ୍ପରାକୁ ଏପଟେ ବିଶ୍ୱାସ କରିଯାଇଛନ୍ତି, ଯେଉଁମାନେ ପିତାମହଠାରୁ ପିତା ତାଙ୍କଠୁ ଆମେ ଆପଣ ଆମ ପିଲାମାନେ ଶିଖିବେ, ତାକୁ ଆପଣ ଅସ୍ୱୀକାର କରିପାରିବେ? ଆପଣ ପରମ୍ପରାକୁ ଅସ୍ୱୀକାର କରିପାରିବେ? ଆଜି ଆପଣ ଜଗନ୍ନାଥ ମଧ୍ୟ ନୀତି କରୁଛନ୍ତି, ଆପଣ ଆସିକି ଜଗନ୍ନାଥ ମଧ୍ୟ ନୀତି ଚଳାଇ ପାରିବେ? ଆପଣ କାହିଁକି ସମାଜକୁ ବିଜେପି କରୁଛନ୍ତି? ଆପଣ କେତେ ଜଣ ଲୋକ କାହିଁକି ସମାଜକୁ ବିଜେପି କରୁଛନ୍ତି? ଆମର ଧର୍ମ, ଆମ ଧର୍ମ ଭାବନାକୁ ଆଘାତ ହେବାକୁ ଆପଣ କିଏ ଅଧିକାର ଦେଲା? ଆମର ଯୋଉଟା ଧର୍ମ ଭାବନା, ଆପଣ ଓପନ୍ ମାର୍କେଟ ଚିକେନ୍ ବିରିୟାନୀ ଆମକୁ ଆମକୁ ବିଭ୍ରାନ୍ତ କରିବାର ଅଧିକାର କିଏ ଆପଣଙ୍କୁ ଦେଇଛି? ଆମକୁ ବିଭ୍ରାନ୍ତ କରିବାର ଅଧିକାର ଆପଣ କିଏ ଦେଇଛି? ଆପଣ କିଏ କୋଉ ଅଧିକାର ବଳରେ ଆଜି ଆମ ଆମ ବିଶ୍ୱାସକୁ ବିଭ୍ରାନ୍ତ କରୁଛନ୍ତି? ଆପଣ କୁହନ୍ତୁ, ଆପଣ ସେ ଅଧିକାର କିଏ ଦେଇଛି? ଆପଣଙ୍କ ପିତୃପିତା ଯାହା କରୁଥିଲେ ସବୁ ଭୁଲ କରୁଥିଲେ, ଆପଣ ପୁରା ଠିକ, ଆପଣଙ୍କ ଆପଣ ପିଲା ଏହା ଶିଖିବେ? ଆପଣ ପରବର୍ତ୍ତୀ ସମାଜକୁ ଏହି ବାର୍ତ୍ତା ଦେଉଛନ୍ତି? ଆପଣ ମାନେ ଯୋଉମାନେ ବିଶ୍ୱାସ କରୁନାହାନ୍ତି, ଆପଣ ମାନଙ୍କ ଭିତରେ ଆପଣଙ୍କ ପରିବାର, ଆପଣଙ୍କ ସମ୍ପର୍କ ଭିତରେ ଥିବା କୌଣସି ଗର୍ଭବତୀ କି ପରାଗ ଦେଖାନ୍ତୁ, ମୁଁ ତ କହୁଛି ପ୍ରଭାବିତ ହେଉଥିବା ସମାଜରେ ଯଦି କୌଣସି ଗର୍ଭବତୀ ସ୍ତ୍ରୀ ଲୋକ ଅଛି, ତାକୁ ଆପଣ ପରାଗ ପାଖେ ଠିଆ କରନ୍ତୁ ଏବଂ ଗର୍ଭସ୍ଥ ସନ୍ତାନ ଫଳ କ'ଣ ହେଉଛି ଦେଖିବା, ଗର୍ଭସ୍ଥ ସନ୍ତାନ ପାଖେ ଭଗବତ ଗୀତା ପାଠ କରନ୍ତୁ, ଗର୍ଭସ୍ଥ ସନ୍ତାନ କ'ଣ ହେଉଛି ଦେଖିବା, ଗର୍ଭସ୍ଥ ସନ୍ତାନ ପାଖରେ ଅଶାଳୀନ ଭାଷା ପ୍ରୟୋଗ କରନ୍ତୁ, ଗର୍ଭସ୍ଥ ସନ୍ତାନ କ'ଣ ଦେଖିବା। ଆପଣ ଆମ ଧାର୍ମିକ ଭାବନାକୁ ଆଘାତ ଦେବେ? ଆପଣଙ୍କୁ ଏ ଅଧିକାର କିଏ ଦେଲା? ଆଜି ଯୋଉଠି 4.5 କୋଟି ଲୋକ ମାନୁଛନ୍ତି, ଆଜି କୋଉଠି ଲୋକ ଖାଉନାହାନ୍ତି ପିଉନା ସମସ୍ତେ ବିଶ୍ୱାସ କରନ୍ତି, ଆପଣ କେତେ ଜଣ ଲୋକ ଏହା କରୁଛନ୍ତି ସମସ୍ତେ ଏହି ବାର୍ତ୍ତା ଦେଉଛନ୍ତି? ଦୁଃଖିତ, ମୋତେ ବଡ ଦୁଃଖିତ, ଆପଣ ଆପଣ ପିତୃପିତା ମୋ ପ୍ରପିତା ମୋ ମାନୁନାହାନ୍ତି, ଆପଣ କ'ଣ କହିବେ ଆଜ୍ଞା? ଆପଣ ଆପଣ ପିତୃପିତା ମୋ ପ୍ରପିତା ମୋ ମାନୁନାହାନ୍ତି? ନା, ମୁଁ ମାନେନି, ଏବେ ମୁଁ ମାନେନି, ମୁଁ ପ୍ରପିତା ମହୁ କାହିଁ ମାନିବି? ମୁଁ ସେଟା ମରିକିରି କୁଆଡେ ଗଲେଣି, ତାକୁ ମାନିବାର କଥା ଅଛି? ତମେ ମାନିପାର, ତମ ପ୍ରପିତା ମହୁ କଥା ତମେ କଥା ଆମେ ବିଜ୍ଞାନ, ଆମେ ସମ୍ବିଧାନ, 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 ଆରେ ବୁଝିପାରୁଛ? ସମ୍ବିଧାନକୁ ମାନୁଛୁ, ସମ୍ବିଧାନ ସବୁ ସମସ୍ତଙ୍କ ଉପରେ, ତମ ଉପରେ, ତମ ଧର୍ମ ଉପରେ, ତମର ନ୍ୟାୟ ଉପରେ, ତମ ଚିନ୍ତାଧାରା ଉପରେ, ସମ୍ବିଧାନ, ସମ୍ବିଧାନକୁ ମାନୁଛୁ, ଆଉ କାହାକୁ ମାନୁନୁ? ଆଉ କିଛି କହିବାର ଅଛି? ସମ୍ବିଧାନ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଉପରେ ଅଧିକାର କରିବାର ନାହିଁ। ତମ ଜେଜେ ଯିଏ ମାନିବ।